ଘରୁ ନକାରାତ୍ମକ ଶକ୍ତି ହଟାଇବା ପାଇଁ ନବରାତ୍ର ସମୟରେ ଘରର ମୁଖ୍ୟ ଦ୍ୱାରରେ ଏକ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହା ବ୍ୟତୀତ ଶ୍ରୀ ଗଣେଶଙ୍କର ଏକ ଫଟୋ ରଖନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଥାଏ। ଆମ୍ବ ଏବଂ ଅଶୋକ ପତ୍ରର ଏକ ମାଳ ତିଆରି କରି ଏହାକୁ ମୁଖ୍ୟ ଫାଟକରେ ବାନ୍ଧନ୍ତୁ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଘରେ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଘରର ପରିବେଶ ସୁଖଦ ହୋଇଥାଏ। ପ୍ରବେଶ ପଥରେ ଲକ୍ଷ୍ମୀଜୀଙ୍କର ଏକ ପାଦ ଚିହ୍ନ ଅଙ୍କନ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରୁ ବାହାରିଥାଏ ଏବଂ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆସିଥାଏ। ନବରାତ୍ରରେ ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ ଏବଂ କେଶର ସହିତ ହଳଦିଆ ଚାଉଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୁଏ ଏବଂ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ତ ଆପଣ ସମସ୍ତଙ୍କୁ ନବରାତ୍ର ପାଇଁ ଆମ ଏସ୍ ଟି ନଲେଜ୍ ଚ୍ୟାନେଲ୍ରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ପ୍ଲିଜ୍ ଆମକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।